ହାଏ ପିଲାମାନେ, ତୁମେମାନେ କିପରି ଅଛ? ଆଶା କରୁଛି ତୁମେମାନେ ସମସ୍ତେ ଭଲ ଥିବ। ତ ତୁମେ ତୁମ ଭଉଣୀ ବାହାଘର ହେଉ କିମ୍ବା ତ କୌଣସି କାରଣ ପାଇଁ ତୁମେ 3 ଦିନ, କେବଳ ଏଠି ଭଉଣୀ ବାହାଘର ପାଇଁ ଲେଖା ହେଇଛି, କେବଳ ଭଉଣୀ ବାହାଘର ପାଇଁ ନୁହେଁ, ତ ଯେକୌଣସି ବି ପାଇଁ, ଯେକୌଣସି କାର୍ଯ୍ୟ ପାଇଁ ତୁମେ 3 ଦିନ ଛୁଟି ନେବାକୁ ଚାହୁଁଛ, ତ ପୂର୍ବରୁ ଆମେ ପ୍ରଧାନ ଶିକ୍ଷକଙ୍କ ନିକଟକୁ ଗୋଟେ ଦରଖାସ୍ତ ଲେଖିବା। ଫାଷ୍ଟ ଯେମିତି ମାନନୀୟ ଲେଖିବା କଥା, ସେମିତି ମାନନୀୟ ଲେଖା ହେବ। ଶ୍ରୀଯୁକ୍ତ ପ୍ରଧାନ ଶିକ୍ଷକ, ତ ନିଜ ବିଦ୍ୟାଳୟ ନାମ ଲେଖିବ, ମହୋଦୟ ଡ ଡ ଡ ସମୀପେଷୁ ଲେଖିବ, ମହାଶୟ କମା ଦେବ। ନିବେଦନର କାରଣ ଏହିକି ଯେ ମୁଁ ଯେଝା ଯେଝାଙ୍କ ନାଁ ଲେଖିବ, କେଉଁ ଶ୍ରେଣୀ ସେଇ ଶ୍ରେଣୀର ନାଁ ଲେଖିବ, କେଉଁ ବିଭାଗର ଛାତ୍ର କି ଛାତ୍ରୀ, ପୁଅ ପିଲା ହେଇଥିଲେ ଛାତ୍ର, ଝିଅ ପିଲା ହେଇଥିଲେ ଛାତ୍ରୀ। ତ ସେଠି ଲେଖିବ, ମୋ ଭଉଣୀ ବିବାହ ଉତ୍ସବରେ ଯୋଗ ଦେବା ପାଇଁ ମୁଁ ଏତିକି ତାରିଖରୁ ଏତିକି ତାରିଖ ପର୍ଯ୍ୟନ୍ତ ଛୁଟି ନେବା ପାଇଁ ଚାହୁଁଛି। ତ ତମେମାନେ ଏଠି କେବଳ ଭଉଣୀ ବିବାହଘର ପାଇଁ ଛୁଟି ନେବାକୁ ଚାହୁଁଛ ଲେଖିଲେ ହେବନି। ଯେକୌଣସି ପାଇଁ ବି ତୁମେ ଛୁଟି ନେବାକୁ ଚାହୁଁଛ, ଏଠି ତୁମେ ଆଡ଼୍ କରିପାରିବ। ତାପରେ ଲେଖିବ, ଏଣୁ ସବିନୟ ଅନୁରୋଧ କରେ କି ମୋତେ ଉକ୍ତ 3 ଦିନ ଛୁଟି ମଞ୍ଜୁରୀ କଲେ ମୁଁ ଉପକୃତ ହେବି। ଇତି ଆପଣଙ୍କର ଆଜ୍ଞାଧୀନ ଛାତ୍ରୀ ଲେଖିବ ବା ପୁଅଟେ ଲେଖୁଥିଲେ ଛାତ୍ର ଲେଖିବ ପୁଅମାନେ। ତ ଏଠି ଝିଅମାନେ ଲେଖୁଥିଲେ ଛାତ୍ରୀ ଲେଖିବ, ନାମ ଲେଖିବ, ରୋଲ୍ ନମ୍ବର ଲେଖିବ, କେଉଁ ଶ୍ରେଣୀ ଲେଖିବ, ବିଭାଗ କେଉଁ ସେକ୍ସନ୍ ଲେଖିବ ବା କ ଖ ଗ ବିଭାଗ ଲେଖିବ, ସେପଟେ ତାରିଖ ଦେବ, ନିଜ ବିଦ୍ୟାଳୟର ନାମ ଲେଖିବ। ଆଜି ଥିଲା ଏତିକ ଦରଖାସ୍ତ ଥିଲା, ଛୁଟି ଦରଖାସ୍ତ। ଆଶା କରୁଛି ତୁମେମାନେ ଭଲସେ ବୁଝି ଯାଇଥିବ।